ନିଜକୁ ପ୍ରାଉଡ ଅଫ୍ କରିକି ରଖ କି ମଣିଷ ଜନ୍ମ ପାଇଛି। ମଣିଷ ବାପା ମା ଖାଇବାକୁ ଦଉଛନ୍ତି, ବାପା ମାଙ୍କ କଥା ନ ଶୁଣିକି ମୁଁ ଆତି କହିକି କୁକୁରଙ୍କ ଭଳିଆ ହଉଛନ୍ତି କଣ ପାଇଁ? ଯଦି ତ ହାଲୋ ହାय ନମସ୍କାର, କେମିତି ଅଛନ୍ତି? ଉମ୍ମିଦ କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। এই ভিডিও ଦେଖିବା ପୂର୍ବରୁ এই ଭିଡିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ କରିଦିଅନ୍ତୁ। ମୋ ନାଁ ହେଉଛି ହାପି, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି MS ହାପି ହାପି ଚ୍ୟାନେଲକୁ। ମଣିଷ ଜୀବନରେ ସମସ୍ତଙ୍କର ଦୁଃଖ ଥାଏ, ମାନେ ନୁହଁ କି ମୋର ଦୁଃଖ ନାହିଁ या ଆପଣଙ୍କର ଦୁଃଖ ନାହିଁ। ମଣିଷ ଜୀବନରେ ସମସ୍ତଙ୍କର ଦୁଃଖ ଥାଏ। ମୁଁ ଆଜି এই ଦୁଃଖ ବିଷୟରେ କିଛି କହିବି, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଗୋଟେ ମଣିଷ ବହୁତ ସୁଖ ଚାହୁଁଥାଏ କିନ୍ତୁ ସେ ଜାଣିନଥାଏ କି ସେଇ ସୁଖରେ ବି ଦୁଃଖ ଥାଏ। ଯଦି ତମକୁ ସୁଖ ଗୋଟେ ମିନିଟ ବି ମିଳୁଛି, ଦୁଃଖ ତମକୁ 10 ମିନିଟ ହେଇଯାଏ। ଏଇଟା କାହିଁ ଜାଣୁନ? କାହିଁ ସଦାବେଳେ ସୁଖକୁ ଅପେକ୍ଷା କରିଛ? ଭଗବାନ ତମକୁ ଯାହା ଦଉଛନ୍ତି ସେଇଥିରେ ଖୁସି ହୁଅ। ମୋ ପାଖରେ ଗାଡି ନାହିଁ, ତା ପାଖରେ ଗାଡି ଅଛି, ଏକଥାକୁ ନେଇ କାହିଁ ନିଜକୁ ନିଜେ କଷ୍ଟ ଦଉଛ? ତମେ ବି ଚାହିଁଲେ ସେଇ ଜିନିଷକୁ କିଣି ପାରିବ, ସେ ଜିନିଷ କରିପାରିବ। ବାସ୍ ତମେ ଜନ୍ମ ହେଇଥିଲ ଗରିବ ନେଇକି, କିନ୍ତୁ ତମକୁ କିଛି କରିବାର ଅଛି। ତମ ମରଲା ଭିତରେ ତମେ କିଛି ତମ ଲାଇଫକୁ ଚେଞ୍ଜ କରିବାର ଅଛି। ଏଇଟା ବୁଝ ଭାଇ। ଏମିତି ଆକୁ ତାକୁ ଦେଖିକି ଜଳିବା କିଛି ଫାଇଦା ନାହିଁ। ଖାଲି ନିଜକୁ ସାହସ ଦିଅ କି ମୁଁ କିଛି କରିକି ଦେଖେଇବି, ଲୋକଙ୍କ ଆଗରେ ମୁଁ ଗୋଟେ ଭଲ ମଣିଷ ହେଇକି ଦେଖେଇବି। ଯେ ତମକୁ ତାନା ମାରୁଛି ଆଜି, ସେଇ ବି ଦିନେ ତମ ନାଁ ନେଇକି ଭଲ କହିବ, ଗର୍ବ କରିବ। ଏଇଟା ବି ମୁଁ କହୁଛି, ମୁଁ ଆଗରୁ କହୁଥିଲି, ଏବେ କହୁଛି, ଆଗକୁ ବି କହିବି। ମତେ ବି ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ମୁଁ ତାଙ୍କ କଥା ଇଗ୍ନୋର କରିକି ମୁଁ ମୋ ଲାଇଫକୁ ଆଗକୁ ନେବାକୁ ଚାହୁଁଛି। ତା କଥା ଶୁଣିକି ମତେ କଣ ଫାଇଦା ମିଳିବ କହୁନ? କଣ ଫାଇଦା ମିଳିବ? ମତେ କେବଳ ମୋ ବାପା ମା ଖାଇବାକୁ ଦଉଛନ୍ତି। ବାପା ମାଙ୍କ କଥା ନ ଶୁଣିକି ମୁଁ ତା କଥା କାହିଁ ଶୁଣିବି? ବାପା ମା ମତେ ଯାହା କହିବେ ମୁଁ ସେୟା ଶୁଣିବି, ସେୟା କରିବି। ମତେ ଆଉ ଜଣେ କିଏ ଆସିକି କହୁଛି ତୁ କାହିଁ ଏଇଟା ଭିଡିଓ କରୁଛୁ, କାହିଁ ଇଏ ସିଏ କରୁଛୁ? କିଏ ବେ ତମେ? ତମେ ମତେ ଖାଇବାକୁ ଦଉଛ? ତମେ କିଏ? ତମେ ମତେ କହିବାକୁ କେହି ବି ନୁହଁ। ଏଠି ଯଦି କିଏ ସକ୍ସେସ ପଛକୁ ଯାଉଛି, ଲୋକମାନେ ତା ଗୋଡ ଧରିକି ଭିଡୁଛନ୍ତି। ଯଦି ବା ସିଏ ସକ୍ସେସ ହେଇଯାଉଛି, ତା ପଛରେ ଲାଗୁଛନ୍ତି ଆମ ଭାଇ, ମୋ ଭାଇ, ଏମିତି କହିକି କୁକୁରଙ୍କ ଭଳିଆ ହଉଛନ୍ତି। କଣ ପାଇଁ? ଯଦି ସେଇ ଜିନିଷଟା କରିବାର ଥିଲା, ସେଇ ଜିନିଷଟା ପ୍ରଥମରୁ କାହିଁ କରୁନ? ତା ଗୋଡ କଣ ପାଇଁ ଭିଡୁଛ? କଣ ପାଇଁ ଭିଡୁଛ କହୁନ? ଏଇଟା ବି କିଛି ଧ୍ୟାନ ଦିଅ। ଗୋଟେ ମଣିଷକୁ ଆଗକୁ ଯାଉ ଯେତିକି କଷ୍ଟ ଲାଗୁଛି, ତମେ ସେତିକି ତା ଗୋଡ ଭିଡୁଛ ଯୋଉ ତା ବହୁତ କଷ୍ଟ ଲାଗୁଛି। ସେ ଭାବୁଛି କି ମୋ ନିଜ ଲୋକମାନେ ମତେ ଏମିତି କରୁଛନ୍ତି, ଆଉ ପର ଲୋକ ତାଙ୍କ ଉପରେ ବି କମ ଭରସା। ସଦାବେଳେ ନିଜକୁ ପ୍ରାଉଡ ଅଫ୍ କରିକି ରଖ କି ମଣିଷ ଜନ୍ମ ପାଇଛି। ମଣିଷ ଜନ୍ମ ନା ଏମିତି କାହାକୁ ମିଳେନି। ଏଇଟା ଭାବ କି ଭଗବାନ ତମକୁ ମଣିଷ ଜୀବନ ଦେଇଛନ୍ତି, ଏଇଥିରେ ତମେ ବହୁତ ଖୁସି ହୁଅ। ଆଉ ତମକୁ ଏଇଟା ଦେଇନାହାନ୍ତି, ସେଇଟା ଦେଇନାହାନ୍ତି, ସେଥିରେ ଦୁଃଖ ହବା କିଛି ଆବଶ୍ୟକ ନାହିଁ। ତମେ ଚାହିଁଲେ ତମେ ସେଇଟାକୁ ବି କରିପାରିବ। ଖାଲି ନିଜ ଉପରେ ଭରସା ରଖ, ଆଉ ତମ ମେହନତ ଉପରେ ଭରସା ରଖ। ମେହନତ କରିବ ତ ଫଳ ପାଇବ, ନଚେତ ଏମିତି ରିଲ୍ସ ଷ୍ଟଲ କରି କରି କିଛି ମିଳିବନି। ଏଇଟା ବୁଝୁନ କାହିଁକି? ଦିନ ରାତି ଖାଲି ରିଲ୍ସ ଷ୍ଟଲ କଲେ କଣ ଲାଭ? ନିଜେ ଚାହଁ ସେଇ ଭିଡିଓ ଗୋଟେ କରିବାକୁ, ଖାଲି ସେଇ ଭିଡିଓ ଦେଖିଲେ କିଛି ତମକୁ ଫାଇଦା ନୁହଁ। ତମର ହିଁ ଲସ୍। ତମ ଡାଟା ତମେ ରିଚାର୍ଜ କରୁଛ ଯୋଉ, ସେ ପଇସା ଆଣିବ କୋଉଠୁ? ରିଚାର୍ଜ କରିବାକୁ ବାପା ମାଙ୍କୁ ପଇସା ମାଗୁଛ। ତମେ ନିଜେ କଣ କରିପାରିବନି? କଣ ପାଇଁ ବାପା ମାଙ୍କୁ ପଇସା କଣ ପାଇଁ ମାଗୁଛ? ବାପା ମା କଣ ତମ ପାଇଁ ଥୋଇଛନ୍ତି? ଆଜିଠୁ ତମେ ସେ ରିଲ୍ ଷ୍ଟଲ କରିବା ଛାଡ, ଆଉ ନିଜ ଲାଇଫ ଉପରେ ଫୋକସ କର, ଆଉ ନିଜ ଗୋଲକୁ ଆଗକୁ ନବାକୁ ଚେଷ୍ଟା କର। ନହେଲେ ସେମିତି ଲୋକ ତମମାନଙ୍କୁ କହୁଥିବେ ଆଉ ତମେ ସେମିତି ସହୁଥିବ। କାହିଁ ବୁଝୁନ? ଆଉ ନିଜ ଗୋଲ ମାଇଣ୍ଡରେ ରଖିକି ସବୁଦିନ ସେଇ କଥାଟା ଭାବ କି ମୁଁ ଏଇଟା କରିବି, ଲୋକଙ୍କୁ ଦେଖେଇବି, ମୁଁ ମୋ ଲାଇଫକୁ ଆଗକୁ ନଉଛି। ଏମିତି ରିଲ୍ ଷ୍ଟଲ କଲେ ନା କିଛି ମିଳିବନି, କିଛି ମିଳିବନି। ତମେ ଯାହାର ଭିଡିଓ ଦେଖୁଛ ସିଏ ହିଁ ପଇସା କମେଇବ। ତମେ ସେମିତି ଗରିବକୁ ଗରିବ ରହିଯାଅ। ତମେ ସେମିତି ଲୋକଙ୍କ କଥା ଶୁଣୁଥିବ, ଲୋକ ସେମିତି ତମକୁ କହୁଥିବେ। ଯଦି ତମେ ତମ ନିଜ ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛ, ତ ତାହେଲେ ଆଜିଠୁ ତମେ ମାନେ ମେହନତ କର। ମେହନତ କଲେ ହିଁ ଫଳ ମିଳିବ। ଶେଷରେ ଏହା କହୁଛି, ଯଦି ତମମାନେ କିଛି ଗ୍ରୋ ହବାକୁ ଚାହୁଁଛନ୍ତି, ତ ତାହେଲେ ମତେ ସବସ୍କ୍ରାଇବ କରିକି ରଖନ୍ତୁ। ଆମେ ମିଶିକି 2 ଜଣ ଗ୍ରୋ ହବା। ସବସ୍କ୍ରାଇବ ନାଓ। ଆଉ ଯଦି ଭିଡିଓଟା ଭଲ ଲାଗିଛି ତ ଲାଇକ୍ କରନ୍ତୁ। ଆମେ ଶେଷରେ କହୁଛି ଏ ଭିଡିଓଟା ବାସ୍ 2 ଜଣଙ୍କ ପାଖକୁ ସେୟାର କର। ମୁଁ ଏଥିରେ ବହୁତ ଖୁସି ହେବି କି ମତେ ଲୋକମାନେ ସପୋର୍ଟ କରୁଛନ୍ତି, ମତେ
ମୋଟିଭେଟ୍ ଲାଗିବ ଭିଡ଼ିଓ କରିବା ପାଇଁ।